ଆରେ ଅଖାରି କହିଦେ ଗୁଆ ଲାଗିରେ ଆରେ ଅଖାରେ ତୋର ବେକ ହେଇଯାଇଛି। ତୋର ବେକ ହେଇଯାଇଛି। ହଁ ପରା ପୁଣି ଏଠି ବଇଛି ଚାଲ ଯିବା ହଉଛୁ ବୁଝିଲୁ ଡିପ୍ରେସନ ଅଛି। ବ୍ୟସ୍ତ ହନି ଅଛି ମୁଁ ଖତରନାକ ଜାଣିଛି ଜଣ ନାରା କେଳୁ ପୁଣି କରି ଅଖାରି ପୁରା ପକଡ଼ି ଛାଡି ଛାଡି ଆସିବ। ଆରେ ସତରେ ଏଠି ଚାଲେ ଆସିଯିବା ଆ ବି ଯା ଚାଲ ଚାଲ ଯା ଆରେ ଇଆଡେ କୁଆଡେ ଏ ଭିତରେ ବା ଗୁଣି ଉଠୁଛନ୍ତି। କେଳୁ ବେଳୁ ବାବା ସେ ଧ୍ୟାନରେ ବଇଛନ୍ତି। ଆମ ଦୁଃଖ ଟିକେ ବୁଝ ବାବା ଏମିତି ଗୁଣି କରିବୁ ହେଇଯିବ କାବା। ଗୋଟେ ଅଖାରି ନାଁରେ ଗୋଟେ ଝିଅକୁ ଛାଡି ଦେଇକି ପଳେଇବ। ବାବା ଇଏ ହେଲା ଲପ ମ୍ୟାଥର। ବାବା କେଳୁ ଅସ୍ତ୍ରଟା ଆଣ। ଓମ୍ ଚଣ୍ଡିକାୟ ନମଃ। ଝିଅ ନାଡା ଅଖାରି ଓମ୍ ଅଖାରି ଚଣ୍ଡୀଶ୍ୱରାୟ ସ୍ୱାହ। ନେ ଅଖାରି ହର ଦୁଆରେ ଫୁଙ୍କିବୁ ଅଖାରି ଦୋକାନ ନେଇକି ଆସିବୁ। ମଦ ମଦ କେଳୁ ବାବା ଦେଇଥିବା ନିଶ୍ଚୟ ହବ। କେଳୁ ବେଳୁ ବାବା